ଦୀପାବଳିରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ସହ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ମନୋହର ଲାଲ ଖଟ୍ଟର। ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ ତାଙ୍କୁ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ସହଯୋଗୀ ଜେଜେପିର ପ୍ରମୁଖ ଦୁଷ୍ମନ୍ତ ଚୌଟାଲା। ତେବେ ଆଜି ଖଟ୍ଟର ମନ୍ତ୍ରିମଣ୍ଡଳ ଶପଥ ନେଇନାହିଁ। ପବିତ୍ର ଦୀପାବଳି ଅବସରରେ ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି ବରିଷ୍ଠ ବିଜେପି ନେତା 65 ବର୍ଷୀୟ ମନୋହରଲାଲ ଖଟ୍ଟର। ରବିବାର ହରିୟାଣାର 11ତମ ମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ଚଣ୍ଡିଗଡ଼ସ୍ଥିତ ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ସତ୍ୟେନ୍ଦ୍ର ନାରାୟଣ ଆର୍ଯ୍ୟ ପଦ ଓ ଗୋପନୀୟତାର ଶପଥପାଠ କରାଇଥିଲେ। ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ସହଯୋଗୀ ଦଳ ଜନନାୟକ ଜନତା ପାର୍ଟି ଜେଜେପିର ନେତା ଦୁଷ୍ୟନ୍ତ ଚୌଟାଲା। ଏହି ଉତ୍ସବରେ ବିଭିନ୍ନ ଦଳର ନେତା ଉପସ୍ଥିତ ଥିବାବେଳେ କର୍ମୀଙ୍କ ସ୍ଲୋଗାନରେ କମ୍ପିଥିଲା ଉତ୍ସବ ସ୍ଥଳ। का बहुत शुभ दिन है और दीपावली की बहुत बहुत बधाई, पूरे प्रदेश को बहुत बधाई। बाकी दीपावली के त्योहार के बाद सब बातें डिटेल करेंगे। बहुत अभी तुरंत तुरंत विचार करेंगे बताएंगे। ଶପଥ ଗ୍ରହଣ ସମାରୋହରେ ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଯୋଗ ଦେଇଥିଲେ। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭାରେ ବିଜେପି 40 ଆସନ ପାଇଥିବା ବେଳେ ସରକାର ଗଠନ ପାଇଁ ଏହାକୁ ଜେଜେପିର 10 ଓ 7 ସ୍ୱାଧୀନ ବିଧାୟକ ସମର୍ଥନ ଘୋଷଣା କରିଛନ୍ତି। ବିଜେପି ବିଧାୟକ ଦଳ ନେତା ଚୟନ ହେବା ପରେ ଖଟ୍ଟର ଜେଜେପି ନେତା ଦୁଷ୍ୟନ୍ତ ଚୌତାଲା ଓ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସହ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ରାଜଭବନରେ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫାପତ୍ର ଦେବା ସହ ନୂଆ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। देश को प्रगति के और उन्नति के पथ पर लेकर मिलकर चलेंगे। मैं तो पहले हरियाणा वासियों को दिवाली की बहुत बहुत शुभकामनाएं देता हूं कि ये पर्व हरियाणा प्रदेश के लिए, जहां एक नया इतिहास रच रहा है, वही हरियाणा प्रदेश के कमेरे किसान को, हर व्यक्ति को खुशहाली देंगे। तेणे 2 छुट्टी मंजूर होगा पर रविवार तिहार जेल रु मुकुली जेजेपी मुख्य दुष्यंत चौटाला बापा अजय चौटाला। ବିଧାନସଭା ନିର୍ବାଚନରେ ପୁଅର ପାରଦର୍ଶିତାକୁ ପ୍ରଶଂସା କରି ଅଜୟ ଚୌଟାଲା କହିଥିଲେ ଯେ ଦୁଷ୍ୟନ୍ତଙ୍କ ଦଳ ଦକ୍ଷ ରାଜନେତାଙ୍କ ସାମ୍ନାରେ ନିଜର ପାରଦର୍ଶିତା ପ୍ରମାଣିତ କରିଛି। ସେପଟେ ପୂର୍ବତନ ବିଏସ୍ଏଫ୍ ଯବାନ ତେଜ ବାହାଦୁର ଯାଦବ ବିଜେପି ସହ ତାଙ୍କ ଦଳର ମେଣ୍ଟକୁ ବିରୋଧ କରିବା ସହ ଜେଜେପିରୁ ଇସ୍ତଫା ଦେଇଛନ୍ତି। ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌଟାଲା ବିଜେପିକୁ ସମର୍ଥନ କରି ହରିୟାଣା ଲୋକଙ୍କ ସହ ବିଶ୍ୱାସଘାତ କରିଛନ୍ତି ବୋଲି ଯାଦବ କହିଛନ୍ତି। ହରିୟାଣାର କର୍ଣ୍ଣଲ ଆସନରୁ ସେ ମନୋହରଲାଲ ଖଟ୍ଟରଙ୍କ ବିରୋଧରେ ନିର୍ବାଚନ ଲଢ଼ିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।